ଜ୍ୟୋତିଙ୍କ ଉପସ୍ଥିତିରେ ଜୀବନ ସିନ୍ଧୁକଟି ଖୋଲିବେ ଏବଂ ସିନ୍ଧୁକ ଭିତରୁ ମାନସୀ ପୁରା ଧଇଁ ସଇଁ ହେଇ ବାହାରିବେ। ପଛକୁ ପଛ ମା ଠାକୁରାଣୀ ଏବଂ ପବନ ମଧ୍ୟ ଆସି ସେଠାରେ ପହଞ୍ଚିବେ। ମା ଠାକୁରାଣୀ ଏବଂ ପବନ, ଜୀବନ ସମସ୍ତେ ମିଶି ମାନସୀଙ୍କୁ ସିନ୍ଧୁକ ଭିତରକୁ ବାହାର କରିବେ, ବାହାରକୁ ଆଣିବେ ତାଙ୍କୁ ଉଠାଇ କରି। ଏହାପରେ ଜୀବନ କହିବେ, ଜ୍ୟୋତି, ଗୋଟେ ଗର୍ଭବତୀ ସ୍ତ୍ରୀ ସହିତ ଏମିତି ତୁମେ କ'ଣ କରୁଛ? ତାପରେ ମାନସୀ ଖୁବ୍ ଯନ୍ତ୍ରଣା ହେବାର ଆକ୍ଟିଂ କରିବେ ଏବଂ ମା ଠାକୁରାଣୀ କହିବେ, ଜ୍ୟୋତି ଶୁଣ, ଯଦି ମୋ ଉତ୍ତରାଧିକାରୀକୁ କିଛି ହେଇଥାନ୍ତା ତେବେ ମୁଁ ତୋତେ ଛାଡ଼ି ନଥାନ୍ତି। ତାପରେ ମାନସୀ କହିବେ, ଦେଖନ୍ତୁ ନା ଜୀବନ ବାବୁ, ଏ ଜ୍ୟୋତି ମୋତେ ସିନ୍ଧୁକ ଭିତରେ କେମିତି ବନ୍ଦ କରିଦେଇଥିଲା ଏତେ ସମୟ ଏବଂ ତା ଉପରେ ଦୁଇଟା ଝିଟିପିଟି ମଧ୍ୟ ଛାଡ଼ି ଦେଇଥିଲା। ମୋତେ ନା ଝିଟିପିଟିକୁ ଭାରି ଡର। ଏହା ଶୁଣି ଜୀବନ କହିବେ, ଜ୍ୟୋତି, ତୁମେ ଏଇଭଳି କାହିଁକି କରୁଛ? ଏବଂ ସେ ଜ୍ୟୋତିଙ୍କ ଉପରେ ଖୁବ୍ ରାଗିବେ ଏବଂ ଜ୍ୟୋତିଙ୍କୁ ପାଟି କରିବେ। ତାପରେ ଜୀବନକୁ ସାଇଡ଼୍ କରି ଜ୍ୟୋତି କ'ଣ କରିବେ ନା ସିନ୍ଧୁକ ପାଖକୁ ଯିବେ, ସିନ୍ଧୁକଟିକୁ ଖୋଲିବେ ଏବଂ ସେଇ ସିନ୍ଧୁକ ଭିତରେ ପଡ଼ିଥିବା ଝିଟିପିଟିକୁ ଆଣିବେ ନିଜ ହାତକୁ, ନିଜ ହାତରେ ଧରିବେ ଏବଂ ଝିଟିପିଟିକୁ ମା ଠାକୁରାଣୀ ଏବଂ ମାନସୀ ଆଡ଼କୁ ଫିଙ୍ଗିଦେବେ। ତାହା ଦେଖି ମା ଠାକୁରାଣୀ ଏବଂ ମାନସୀ ଦୁହେଁ ଡରିଯିବେ। ତାପରେ ଜ୍ୟୋତି କହିବେ, ଏହା ଅସଲି ନୁହେଁ, ଏହା ନକଲି। ତା ଛଡ଼ା ଅପା, ତୁ ଯେଉଁ ଭୁଲ କରିଛୁ ନା, ତୋତେ ବହୁତ ଅଧିକା ଶାସ୍ତି ମିଳିବା ଦରକାର। ମୁଁ ତ ଭଲ ଲୋକ, ମୁଁ ତୋ ଭଳିଆ ହେଇପାରିବିନି। ଏବଂ ସେ ଜୀବନ ବାବୁଙ୍କୁ କହିବେ, ଦେଖନ୍ତୁ, ଅପା କରିଥିବା ସବୁ କୀର୍ତ୍ତିର ରେକର୍ଡ଼ିଂ ମୋ ପାଖରେ ଅଛି। ଏହା ଶୁଣି ମାନସୀ ପୁରା ଭୟଭୀତ ହୋଇଯିବେ।